I hereby declare that the content published on my YouTube channel Smile with Sonal and Lyman is created solely for entertainment, educational, and personal expression purposes. All opinions expressed are my own and do not intend to harm or offend any individual or group. ଯେତେବେଳେ କିଛି ରାସ୍ତା ଦେଖାଯାଏନି ସେତେବେଳେ ଜଗା ରାସ୍ତା ଦେଖାଏ, ଆଉ ଯେତେବେଳେ କେହି ନିଜର ଲାଗନ୍ତିନି ସେତେବେଳେ ସେ ଜଗା ହିଁ ନିଜର ଲାଗେ। ମୋର ବହୁତ ଦିନର ଇଚ୍ଛା ଥିଲା ମୁଁ ମୋର ପ୍ରଥମ ଭିଡ଼ିଓ ସେଇ ଜଗତର ନାଥ ଜଗନ୍ନାଥଙ୍କୁ ହିଁ ଡେଡିକେଟ୍ କରିବି। ଆଣ୍ଡ ଟାଇମ୍ ମିଳୁନଥିଲା, ଏଡ଼ିଟିଂ କରିପାରୁନଥିଲି। ବହୁତ ସାରା ସ୍ମୃତି ଅଛି ତାଙ୍କ ସହିତ। ସେ 3 ବର୍ଷର ହେଇଥିବା ଟାଇମ୍ରେ ଜେଜେବାପାଙ୍କ କାନ୍ଧରେ ବସିକି କଳା ଠାକୁରକୁ ଟିକେ ଦେଖିବା ହଉ କି ଏବେ ବାହାଘର ପରେ ମୋ ହଜବେଣ୍ଡଙ୍କ ସହିତ ଯାଇକି କାଳିଆ ଦର୍ଶନ କରିବା ହଉ, ତା ସହିତ ମୋ ସମ୍ପର୍କ ବହୁତ ନିବିଡ଼। ସେ ସବୁ ସ୍ମୃତି ତ ମୁଁ କ୍ୟାପଚର୍ କରିପାରିନି ଫୋନ୍ରେ, ବଟ୍ ଯେତିକି ବି ସ୍ମୃତି ଅଛି ମୁଁ ଟ୍ରାଏ କରିଛି ଆପଣମାନଙ୍କ ସହିତ ସେୟାର କରିବାକୁ। ଯଦି ଭଲ ଲାଗିଲା ତାହେଲେ ନିହାତି ଲାଇକ୍ କରିବେ ଆଣ୍ଡ ମୁଁ ଏକ୍ସପେକ୍ଟ କରିବି ଯେ ବହୁତ ମାତ୍ରାରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତେବେ ଚାଲନ୍ତୁ ଆଜି ଟିକେ ଯାଇକି ପୁରୀ ଆଡ଼େ ବୁଲି ଆସିବା, ନା କ'ଣ କହୁଛନ୍ତି? ପୁରୀ ଗଲାବେଳେ ରାସ୍ତାରେ ଦାଣ୍ଡମୁକୁନ୍ଦପୁରଠାରେ ପଇଡ଼ ପିଇବାକୁ ବିଲକୁଲ ଭୁଲିବେନି। Being a microbiologist, that too be doing PhD at NIT Raulkela, it is very difficult for us to travel so long. That to be from Raulkela to Puri, it almost take overnight. And but ଆମେ ବହୁତ ଟ୍ରାଏ କରିକି ସାଙ୍ଗମାନେ ଲ୍ୟାବ୍ ଗ୍ରୁପ୍ ପୁରା ବାହାରିଥିଲୁ 2024ରେ ଆଣ୍ଡ ଇଟ୍ ୱାଜ୍ ଅ ମେମୋରେବଲ୍ ଟ୍ରିପ୍। ଆମେ ସି ବିଚ୍ରେ ଗାଧୋଇବାଠୁ ହଉ କି ରୋଡ୍ ସାଇଡ୍ର ସରପଳି, କ୍ଷୀରି ଭୋଗ ଏସବୁ ଖାଇବାଠୁ ଏକ୍ସପ୍ଲୋର୍ କରିବା, ଏଇଟା ବହୁତ ମେମୋରେବଲ୍ ଥିଲା ଆମ ପାଇଁ। ଆମର ଲଭ୍ ମ୍ୟାରେଜ୍ ଥିଲା, ଆଉ କେହି ଜାଣିବା ପୂର୍ବରୁ ସବୁଠୁ ଫାଷ୍ଟ ଜାଣିବା ଲୋକ ସିଏ ହେଉଛି ମୋ ଜଗା। ଆଉ ତାକୁ ତା ଆପ୍ରୁଭାଲ୍ ପରେ ହିଁ ଆମେ ଘର ଲୋକଙ୍କୁ ଜଣେଇଥିଲୁ ଯେ ହଁ ଆମକୁ ଆଗକୁ ସାଙ୍ଗରେ ରହିବାର ଅଛି। ଇଭେନ୍ ମୋ ବାହାଘର ପ୍ରଥମ ଇନଭିଟେସନ୍ ବି ମୁଁ ମୋ କାଳିଆ ପାଖକୁ ହିଁ ପଠେଇଛି। ବାହାଘର ପରେ ଆମେ ଫାଷ୍ଟ ବୁଲିବାକୁ ତା ପାଖକୁ ହିଁ ଯାଇଛୁ କି ତା ଆଶୀର୍ବାଦରେ ଆମ ନେକ୍ସଟ ଆଗକୁ କେମିତି ଭଲ ଯିବ। ଆଇ କାଣ୍ଟ ଏକ୍ସପ୍ଲେନ୍ ମାଇ ରିଲେସନ୍ ୱିଥ୍ ହିମ୍। ମୋ ପାଇଁ ସବୁ କିଛି ସେ।